ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସାରା ଓଡ଼ିଶା ଚଳଚଞ୍ଚଳ ହୋଇପଡ଼ିଛି। ଟିଟିଲାଗଡ଼ ସହରରେ ମଧ୍ୟ ଏହି ନୂଆଖାଇ ପର୍ବ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ପ୍ରଥମେ ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା' ଘଣ୍ଟାଶୁଣୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ବିଭିନ୍ନ ପରିବାର ପକ୍ଷରୁ ନୂଆଖାଇର ଆୟୋଜନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ରଘୁନାଥ ପଡ଼ାର କୋଶଲି କବି ଟିକେଲାଲ ବେହେରାଙ୍କ ଘରକୁ ଯାଇ ଆମ ଟିମ୍ ନୂଆଖାଇ ପରମ୍ପରା ସହ କିଭଳି ସମସ୍ତେ ଏକଜୁଟ ହୋଇ ଏହି ନୂଆଖାଇ ପର୍ବ ପାଳନ କରନ୍ତି ତାହା ଦେଖିଥିଲେ। ପ୍ରଥମେ ଶ୍ରୀ ବେହେରା ପରିବାର ପକ୍ଷରୁ ନିଜର ପୂଜା ଘରେ ଇଷ୍ଟଦେବୀଙ୍କୁ ଭୋଗ ଲଗାଇ ସମସ୍ତେ ଗୋଟିଏ ସ୍ଥାନରେ ବସି ଭୋଗ ଲାଗିଥିବା ନୂତନ ଚୂଡ଼ା ପ୍ରସାଦ ଗ୍ରହଣ କରିବା ପରେ ଘରର ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ନୂଆଖାଇ ଜୁହାର କରିଥିଲେ। ତାପରେ ସମସ୍ତେ ଏକାଠି ବସି ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାରର ଖାଦ୍ୟକୁ ଗ୍ରହଣ କରିଥିଲେ। ପିଠାପଣା ସାଙ୍ଗକୁ ଭାତ ଏବଂ ବହୁତ କିସମର ତରକାରୀ ପ୍ରସ୍ତୁତ ହୋଇଥିଲା। ନୂଆଖାଇ ପର୍ବର ଏ ହେଉଛି ମାଧୁର୍ଯ୍ୟ, ଯିଏ ଯେଉଁଠି ରହୁ ଏହି ନୂଆଖାଇ ପାଳନ କରିବା ପାଇଁ ସମସ୍ତେ ଘରକୁ ଫେରିଥାନ୍ତି। ପଶ୍ଚିମ ଓଡ଼ିଶାର ଏ ହେଉଛି ସବୁଠୁ ବଡ଼ ପର୍ବ। ଏକଜୁଟ ହୋଇ ନୂଆ ଖାଇବା ସାଙ୍ଗକୁ ସମ୍ବଲପୁରୀ ଗୀତର ତାଳେ ତାଳେ ସମସ୍ତେ ନାଚିବା ମଧ୍ୟ ଆହୁରି ବଡ଼ ଖୁସି। କୋଶଲି କବି ଟିକେଲାଲ ବେହେରା କିଭଳି ନୂଆଖାଇ ପାଳନ କରାଯାଏ, ପରମ୍ପରା କ'ଣ କ'ଣ ରହିଛି ସେ ବିଷୟରେ ଅବଗତ କରାଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ। ନୂଆଖାଇଟା ସବେ ଜାଣିଛନ୍, ତଥାପି କହିବାରେ ପଡ଼ୁଛେ ଯେ ଏଇଟା ଆଦିମ ଯୁଗରୁ ଜଙ୍ଗଲରେ ଯେତେବେଳେ ନିକେ ରହୁଥିଲେ ଆଦିମବାସୀମାନେ ପହଲା ଦିନକେ ଯେନ୍ଟା ଉପଜିଲା ଯେନ୍ ଫସଲଟା ଅଛନ୍ ଯେନ୍ ଫଳଟେ ଯେନ୍ତା ନେଇକି ଆମେ ଆମ୍ରେ ଯେନ୍ତା ଗୁଣି ଲଗାସୁଁ ଆର୍ ଖାଇସୁଁ, ପହଲା ଯେନ୍ ଫସଲ ଉପଜିବା ସେଟାକେ ନେଇକେ ସ୍ନେହ ଶ୍ରଦ୍ଧାରେ ଆମେ ଯାହାକେ ମାନସୁଁ ଦେ ଦେବତା ଆମର ଇଷ୍ଟଦେବକେ ଆମେ ସେଟା ସମର୍ପଣ କରସୁଁ। ନିଶ୍ଚିତ ଭାବରେ ସେଟା ଯେନ୍ତା ବି ହଉ ସେଥିରେ ଶ୍ରଦ୍ଧା ଥିସି, ସ୍ନେହ ଥିସି, ଆର୍ ସେତେବେଳେ ବେଶୀ ମନ୍ତ୍ର ଦରକାର ନାଇଁ ପଡ଼ୁଛି। ଆଗେ ଆଦିବାସୀମାନେ ଗୋଟେ କଥା କହୁଥିଲେ, ଆ ମା ଖା ପା ବେଲେ ଦେବୀ ପାଉଥିଲା, ସେତେବେଳେ ସ୍ନେହ ଥିଲା, ଶ୍ରଦ୍ଧା ଥିଲା, ଭକ୍ତି ଥିଲା। ଇହାଦେ ଆମେ ଆବେ ଯେମି ଆବେ ବୋଲି ଯେ ପଚାଶଟା ମନ୍ତ୍ର ପଢ଼ିଲେ ବି ଯଦି ଭକ୍ତି ନେଇଥିବା କିଛି ଲାଭ ନାଇଁନ। ଆମେ ସେ ସ୍ନେହ ଶ୍ରଦ୍ଧାକେ ନେଇକରି ଆମେ ଯେନ୍ଟା ଆମର ପହିଲା ଫସଲ ହେସି ସେଟା ଆମେ ଆମ ସେ ଅନ୍ନକେ, ଅନ୍ନଟା ଅଦ୍ୱୈତ ବ୍ରହ୍ମର ସମଷ୍ଟି ଅନ୍ନ ବସୁନ୍, ସେ ଅନ୍ନକେ ଆମେ ପହିଲା ଆମେ ଦେ ଦେବତାନ ପହିଲା ଲଗାସୁଁ, ଆମର ମହାପୁରୁଣ ଲଗାସୁଁ, ମା' ଲକ୍ଷ୍ମୀନ ଲଗାସୁଁ। ତାରୁ ତାରୁ ଆମେ ସବେ ମିଶିକିରି ଗୋଟେ ଠାନେ ଭାଇଚାରାର ହିସାବରେ ଗୋଟେ ଠାନେ ଠୋଲ ହେଇକିରି ଆମେ ସେଟାକେ ଖାଇସୁଁ। ନୂଆଖାଇ କେବେ ଜୁହ୍ନା ନାଇଁ ହୁଏ। ନୂଆଖାଇ ଗୋଟେ ଆମ ଋଷି ପରମ୍ପରା, ଆଉ ସଂସ୍କୃତ ପଣ୍ଡିତ ପାଣିନି ତାଙ୍କୁ କିଏ ନେଇ ଜାନି। ତ ନୂଆଖାଇଟା ଆମର ଖାଲି ନାଇଁ ସେ ଇଟା ମାନ ସମ୍ମାନର ପରବ, ଇଟା ନାଇଁ ସେ ଖାଲି ଯେ ଆମର ଭାଇଚାରାର ପରବ, ଇଟା ନାଇଁ ସେ ଖାଲି ଆମର ସଂସ୍କୃତିର ପରବ। ଇଟା ନୂଆଖାଇଟା ଆଜିର ପରବ ନାଇଁ ସେ, ଇଟା ଆମେ ଯଦି ଭାବମା, ଯଦି ପ୍ରକୃତିରେ ବେଦ ଉପନିଷେଦକେ ଯିମା, ଋଷି ପରମ୍ପରାକେ ଯିମା, ଇଟା ହଜାର ହଜାର ବର୍ଷ ତଳରୁ ଇଟା ଚାଲି ଆସିଛେ। ଆଉ ଆଜିର ଜୀବନ କାଲକେ ନାଇଁ, ଆଜିର ଜୀବନ କାଲକେ ନାଇଁ, ଆ ଯି ଜାଗିଥିଲେ ଆବାର ବଛରକେ ଫେରଗା ଖାଇମା ନୂଆଖାଇ, ଫେରଗା ଖାଇମା ନୂଆଖାଇ। ଆର୍ ଇ ନୂଆଖାଇ, ଇ ନୂଆଖାଇ ପରବ ଆମର ଘର ସୋର ରଖିଥିମା ଭାଇ, ଆର୍ ଯି ଜାଗିଥିଲେ ଆବାର ବଛରକେ ଫେରଗା ଖାଇମା ନୂଆଖାଇ, ଫେରଗା ଖାଇମା ନୂଆଖାଇ, ଫେରଗା ଖାଇମା ନୂଆଖାଇ।